ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କିଛି ଟିପ୍ସ ଦେବା ପାଇଁ ଚାହୁଁଛି, ତ ପୁରା ବଢ଼ିଆ ଟିପ୍ସ ଦେବି ଆପଣମାନଙ୍କୁ, ତ ଆପଣମାନେ ଧ୍ୟାନ ସେ ଶୁଣନ୍ତୁ। ମଣିଷ ଯେତେବେଳେ କାର୍ଯ୍ୟ ଥାଏ ଗୋଟେ ମଣିଷର, ମଣିଷ ଯେତେବେଳେ ଇମୋସନ୍ ହେଇଯାଏ, ସେତେବେଳେ ତା'ର ମଣିଷର ଫାଇଦା ଉଠାଯାଏ। ଆପଣମାନେ ଦେଖନ୍ତୁ, ଯେକୌଣସି କଥା ହେଉ କି ଯେକୌଣସି ବି ଆପଣ ଯାହାକୁ ସାହାଯ୍ୟ କରନ୍ତୁ, ଯାହା କରନ୍ତୁ, ଯଦି ଆପଣ ଇମୋସନ୍ ନ ହେଇଥିବେ। ଆପଣମାନଙ୍କୁ ଆଜି ମୋ ନୂଆ ବ୍ଲଗ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କିଛି ଟିପ୍ସ ଆପଣମାନଙ୍କୁ କହୁଛି। ମୁଁ ଗୋଟେ ଟିପ୍ସ ଆପଣମାନଙ୍କୁ କହିବି। ତ ଯେକୌଣସି ମଣିଷର ଗୋଟେ କାର୍ଯ୍ୟ ଥିଲେ ସେ ମଣିଷ ନା ଆପଣଙ୍କୁ ଏତେ ନିଜର କରିନେବ, ଏତେ ଆପଣଙ୍କର ଚର୍ଚ୍ଚା କରିବ, ଯେଉଁଟାକି ଆପଣ ଭୁଲରେ ଆପଣ ଇମୋସନ୍ ହେଇ ତାର କିଛି ନା କିଛି କାର୍ଯ୍ୟ ଗୋଟେ କରିଦେବେ। ଆଉ ତାପରେ ତା କାର୍ଯ୍ୟ ସରିଗଲା ପରେ ଆପଣଙ୍କୁ ଡଷ୍ଟବିନ୍ରେ ଫୋପାଡ଼ିଲା ଭଳି, ବାସ୍ ୟୁଜ୍ ଆଣ୍ଡ ଥ୍ରୋ କଲା ଭଳି ଡଷ୍ଟବିନ୍ରେ ଫୋପାଡ଼ିକିଣି ଆପଣଙ୍କର ଇଜ୍ଜତ ବି ସାରିବାକୁ ସେ କେବେ ପଛେଇବନି। ତ ମଣିଷ ଏତେ ତଳକୁ ବି ଖସିଯାଏ ନିଜର କାର୍ଯ୍ୟ ହାସଲ କରିବା ପାଇଁ। ସେ ତା'ର ସବୁକିଛି ବଳ ଦିମାଗ ଲଗାଇଦିଏ। କିନ୍ତୁ ଯେତେବେଳେ ମଣିଷଟେ ନିରାଶ ହେଇଯାଏ, ସେଇ ମଣିଷ କତୁରୁ ଯେତେବେଳେ ଧୋକା ଖାଏ, ସେତେବେଳେ ସେ ଯେତେବେଳେ ମନେ ପକାଏ ଯିଏକି ମୋ ଫାଇଦା ପାଇଁ ମୁଁ କାହାକୁ ନା କାହାକୁ ମୋ ଗୋଟି ଚଲେଇବା।